पड़ुछि कोला कोला सेडा लिंग ना बुढ़ा को मानिया पड़ो हाँ सुध पैसा बहुत भल घर हाँ मानिया पड़ो तो बहुत घर कौन मो फैमिली कहीं कहीदा मो सन्ध्या बेला आसी देखा करने मुझे से पड़ेगा सब मशा गुड़ा अत्याचार कर जुआड़े ना सियाड़े कामुड़ी पकाऊँ किसी जना पड़ूना हौ है यही टाइम से सारा बुढ़ाटा घर न था भारी इंटरेस्टिंग था घर बुढ़ाटा थी सारा मो प्रेम खुश कि ना कौन करना बुढ़ाटा घर न था ये मन पड़गला सारा बुढ़ार इलेक्शन ड्यूटी नहीं सारा बुढ़ा जाइए मद मांस पैसा बांटा गाँव ना शुद्ध पैसा आदाय करने वर्ष
ସବୁବେଳେ ଆସି ଇଣ୍ଟରେଷ୍ଟିଂ କରେ କି ତଥାପି ମୋ ଛୁଆକୁ ମୁଁ ସତର୍କ କରିଦେବି ହେଲା ମା ଚାମେଲି ଏ ଚାମେଲି ଏ ମା ଚାମେଲି ଓଇଲୁ ଓଇଲୁ ମା ଓଇଲୁ ଓଇଲୁ ଓ ଓଇଲୁ ଓଇଲୁ ମା ହ୍ୟାଲୋ ମା ଇଲେକ୍ସନ ପ୍ରଚାରରେ ମୁଁ ଏ ପାଖ ଗାଁକୁ ଯାଉଛି ଆସୁ ଆସୁ ଡେରି ହେଇଯାଉଛି ତୁ ତ ଜାଣିଛୁ ଯେ ବାଲୁଙ୍ଗା ଛତରା ଟୁକା କଥା ସେ ଯଦି କଣ ନାହିଁ କଣ କରି ପକେଇବେ ମୋ କଥା ମାନିବୁରେ ମା ତୁ ସେଇଥିପାଇଁ ତତେ କହୁଛି ତୁ ଆମ ବାରି କବାଟ ଦାଣ୍ଡ କବାଟ ଭଲ କରିକି ଦେଇଦେବି ତାପରେ ସେ ଯୋଉ ଥାକ ଅଛି ତାର ସାବୁଣକୁ ପୁରା ମାଟି ରାତିରେ ତୁ ଫିଟେଇବୁ ନହେଲେ ଆସିକି ତୋର ତୁ ଡେରି କଲ ତ ମୁଣ୍ଡ ଫୁଣ୍ଡ ଖରାପ ଶଳା ୟା ଭିତରେ ମହାଭାରତ ସୃଷ୍ଟି ହଁ ଆଚ୍ଛା ତୁ ଆଗେ କହ ଏଇ ଯୋଉ ଅଭଦ୍ର ଲୋକ ଜଣକ ଗଲା ସେ ତ ବାପାଟି ଶଳା ମୋର ସନ୍ଦେହ ହଉଛି ଭାଇ ମୋର ସନ୍ଦେହ ହବାର କାରଣ ଏହିକି ଯେ ଶଳା ତା ଭଳିଆ ଗୋଟେ ଦୁର୍ବ୍ୟବହାର ଲୋକଠାରୁ ତୋ ଭଳିଆ ଏମିତି ସର୍ବଳ କନ୍ୟା କେମିତି ଉତ୍ପନ୍ନ ହେଲା କଥା ଦେଇଥିଲୁ ତ ସନ୍ଧ୍ୟାବେଳେ ଆସିବା ପାଇଁ ମୁଁ ଆସିଥିଲି ହେଲେ ଶଳା ବୁଢ଼ା ହାବୁଡ଼ରେ ପଡ଼ିଗଲି କଣ ମତେ ଘଣ୍ଟାଏ ହେଲା ଟ୍ୟୁସନ କଲାଣି ଜଣା କଣ ଇଂରାଜୀ ମ୍ୟାଥମେଟିକ୍ସ ଠିକ ମୁଁ ମୋ ସନ୍ଧ୍ୟାବେଳେ ଆସିଥିଲି ତମ ଝରକା ପାଖରେ ଅନେଇଥିଲି ଶଳା ଠିକ ମୁଁ ଭାବିଲି ବୁଢ଼ା ଘରେ ନଥିବ ଶଳା ପଶି ଆସିଲି ଆଉ ଦେଖିଲା ବେଳକୁ ବୁଢ଼ା ହାବୁଡ଼ରେ ପଡ଼ିଗଲି ଆଉ ଫଟକିନା ବୁଢ଼ା ବାହାରି ତାପରେ ଜୋର କରି ପଚାରି କହିଲୁ ମୋ ସନ୍ଧ୍ୟାବେଳେ ତୁ କଣ ପାଇଁ ମୋ ଘରକୁ ଆସିଲୁ ମୋର ଗୋଟେ ଉପସ୍ଥିତ ବୁଦ୍ଧି ଥିଲା ବୋଲିକି ମୁଁ କହିଲି କଣ ଜାଣିଛୁ ଟଙ୍କା ସୁଧରେ ନେବା ପାଇଁ ଆସିଥିଲି
ସେଇଥିପାଇଁ ତ ପଚାରିଲି ନହେଲେ ଏଇ ସାଥେ ଯାଇକି ଥାନାରେ ଚକିଟେ ସୁଦ୍ଧା ଏଇ ଅପିଲା ଭାଇ ତମର କେତେ ବୁଦ୍ଧି ମ ମତେ କଥା ମାନିବାକୁ ପଡିବ ଆଉ ସେଇଭଳିଆ ମାଇଣ୍ଡି ନା ନହବ କେମିତି ତମେ କାମ କରେ ବାପା ଘରେ ଅଛି ନାଇଁ ନା ଏଇ ଅପିଲା ଭାଇ ତମ ମୁଣ୍ଡରେ ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ଇଲେକ୍ସନ ଆଉ ମାତ୍ର 4 ଦିନ ରହିଲା ଇଲେକ୍ସନ ପ୍ରଚାର କରିବା ପାଇଁ ମୋ ବାପା ନା ଭାରି ଇଣ୍ଟରେଷ୍ଟିଂ ଆଉ ସରପଞ୍ଚ ହବାକୁ ମୋର ଭାରି ଇଚ୍ଛା ବୁଝିପାରିଲେ ଗାଁ ବୁଲିବାକୁ ଯାଇଛି ପ୍ରଚାର କରିବା ପାଇଁ ସିଆ ଫେର ଫେର ରାତି 11 କି 12 ତମେ ସେଥିପାଇଁ ଜମା ବି ଟେନସନ ନିଅ ନା ତାହା ତ ବଢିଆ ହେଲା କବାଟ ଆଗେ ଦେଲୁ କବାଟ ଦେ ତାର କଥା କଥା କବାଟ ଦେ ତମକୁ ଦେଖିଛି କାହିଁକି ମୋ ମନ ଆଉ ମୁଣ୍ଡ ସବୁ କଣ କଣ ହେଇଗଲାଣି ହଁ ହେଇଯାଉଛି ଚାଲ ଆମେ ଟିକେ କୁତୁ କୁତୁ ହବା କୁତୁ କୁତୁ